ମୁଁ ଆଜି ଗାଧେଇକି ଆସିଲା ବେଳକୁ ମୋ ପୁଅ ଆଉ ତା ସାଙ୍ଗ ଅନିକେତ ବସିକି କଥା ହେଉଥିଲେ। ମୁଁ ପାଉଡ଼ର ଫାଉଡ଼ର ବାହାର କରିକି ଆଣିଲି ଲଗେଇବା ପାଇଁ। ନା ମାମା ଆମକୁ ଟିକେ ଲଗେଇ ଦେଉନା, ତୁମେ ସବୁବେଳେ ଲଗାଉଛ। ମୁଁ କହିଲି ହଉ ଆସ ବସ, ଦୁଇ ଜଣ ବସିବ ଆଖି ବନ୍ଦ କରିକି। ଦୁଇ ଜଣ ଯାକ ବସିଲେ। ତାପରେ ମୁଁ ତାଙ୍କର ମେକଅପ୍ ଆଗ ଷ୍ଟାର୍ଟ କଲି। ଦୁଇ ଜଣଙ୍କୁ ମୁଁ କହିଲି ଆଖି କେହି ଖୋଲିବନି। ସେ ଦୁଇ ଜଣ ଯାକ ବି ଛୋଟ ଛୁଆଙ୍କ ଭଳି ଆଖି ବନ୍ଦ କରିକି ବସିଥାନ୍ତି, କେହି ବି ଅନଉନଥାନ୍ତି। ତାପରେ ଫାଷ୍ଟ ଆଗ ମୁଁ କଳା ଲଗେଇଦେଲି। କଳା ଲଗେଇ ସାରିଲା ପରେ ପାଉଡ଼ର ଲଗେଇଦେଲି। ଅନିକେତ ଖାଲି ହସୁଥାଏ। ପାଉଡ଼ର ଲଗେଇ ସାରିଲା ପରେ ମୁଁ ତଥାପି କେହି ଆଖି ଖୋଲିବନି। ମୁଁ ପୁରା ମେକଅପ୍ ସରିଲା ପରେ ତାପରେ ତୁମକୁ ଦେଖେଇବି ମେକଅପ୍ଟା କେମିତି ହେଇଛି। ପାଉଡ଼ର ଲଗେଇ ସାରିଲା ପରେ ମୋତେ ଲାଗିଲା ମେକଅପ୍ଟା କିଛି ଖାଲି ଖାଲି ଦେଖାଯାଉଛି। କ'ଣ କରିବି ଭାବିଲି, ପୁଣି ପାଉଡ଼ର ଡବା ଆଣିକି ତାଙ୍କ ଦୁଇ ଜଣଙ୍କର ନିଶ ତିଆରି କଲି। ଫାଷ୍ଟ ଶୁଭମର ନିଶ ତିଆରି କଲି, ତାପରେ ଅନିକେତର ନିଶ ତିଆରି କଲି, ଦାଢ଼ି ତିଆରି କଲି। ସେ ସାଇଲେଣ୍ଟ ହେଇକି ଚୁପ୍ ତାରେ ବସିଛନ୍ତି, ଖାଲି ମନେ ମନେ କୁଲକୁଲ ହେଉଛନ୍ତି। ଯାହାର ମେକଅପ୍ ଦରକାର ପଡ଼ିବ ମୋ ନମ୍ବରରେ କଲ୍ କରିବ, ମୁଁ ଯାଇକି ତାଙ୍କ ଘରେ ମାଗଣା ମେକଅପ୍ କରିଦେଇକି ଆସିବି। ମୋତେ ପାଣି ଗ୍ଲାସଟେ ଦେବ ପିଇବାକୁ। ମେକଅପ୍ ସରିଲା ପରେ କି ହସ ଦୁଇ ଜଣଙ୍କର, ଇରେ ବାବା। ପାର୍ଲରକୁ ଗଲେ ମେକଅପ୍ କରିବା ପାଇଁ ପାର୍ଲର ବାଲା ମେକଅପ୍ କରିଦେବେ ସତ, କିନ୍ତୁ ଏ ହସ କ'ଣ କେଉଁଠୁ ଆଣି ଦେଇପାରିବେ। ମେକଅପ୍ ସରିଲା ପରେ ଦୁଇ ଜଣ ଠିଆ ହେଇ ଗୋଟେ ଫଟୋ ଉଠେଇ ମଜାମସ୍ତି ସରିଲା। ସନ୍ଧ୍ୟାବେଳକୁ ବାହାରି ପଡ଼ିଲୁ ପେଟ ପୂଜା କରିବା ପାଇଁ। ଯାଇକି ପହଞ୍ଚିଗଲୁ ସିମ୍ଫୋନି ପାଖରେ ଯେଉଁ ଷ୍ଟିକ୍ ଦୋକାନ ଅଛି। ପୁଅ କହିଲା ମୁଁ ଷ୍ଟିକ୍ ଖାଇବି, କହିଲା ଚାଲ ଯିବା। 3 ପ୍ଲେଟ୍ ଷ୍ଟିକ୍ ମଗେଇଲୁ ଖାଇବା ପାଇଁ। ଷ୍ଟିକ୍ ଆସି ପହଞ୍ଚିଗଲା। ଆମ ପେଟୁ ବାବୁ ଦେଖନ୍ତୁ ଜୀବ ବାହାର କରିଛନ୍ତି କେମିତି। ତାପରେ ଗୁପଚୁପ୍ ଟିକେ ଖାଇଲୁ, ଖାଇକି ଘରକୁ ରହିଲି। ଜୟ ଜଗନ୍ନାଥ।